नमस्कार अर्गस अपडेट को स्वागत करछु चिन्मयी प्रथमे हेडलाइंस पुणी कोरोना अटेंशन राज्य में 146 आक्रांत चिन्हट 45 पॉजिटिव पर राजधानी एक्सआईएमबी सिल काली मुख्यमंत्री करेंगे कोविड समीक्षा पुणी थे सरपंच वार्ड मेंबर आशाकर्मी को मिल दायित्व भारत में बढ़ुच्च कोरोना भय गोटे दिन में 47,000 नुआ पॉजिटिव महाराष्ट्र में 24 घंटे 30,000 अधिक केस 99 मृत कोणार्क राष्ट्रपति कला भास्कर्य परिदर्शन करे रामनाथ कोविंद सेपटे पुरी रे श्रीजीव आशीष नहीं मां महालक्ष्मी और विमला कले पूजा अर्चना संध्यारे भुवनेश्वर फेरी बाहर दिल्ली श्रीमंदिर प्रकल्प विकास पर राष्ट्रपति समर्पण श्रीजीव दर्शन पर समर्पण निधि को दान निज दरमु 1,00,000 टंका प्रदान कले राष्ट्रपति भद्रक चरंपारू 15,00,000 टंकार ब्राउन सुगार जबत दुई गिरफ बाइक रे चोरारे चलाण होता धला जहर काबू कला केन्द्रांचल गुइंदा विभाग कंधमाल को फेरब जगा जिला प्रशासन पक्ष प्रक्रिया आरंभ फुलवाणी जिला मुख्य चिकित्सालय रखापी व्यवस्था एवं कटक एसीबी में चिकित्साधीन अच्छी जगा इस्तफा दि मुदाला नंबर 13 विवादियों मंत्री प्रताप जेना इस्तफा दाबी को नहीं गृह हुलस्थुल आज भी स्वाभाविक हो पारिनी विधानसभा अपराह 4 जाए गृह मुलतवी शेष जम्मू काश्मीर सोपियान में एनकाउंटर सुरक्षाकर्मी गुड़ में लक्सर चारि आतंकवादी सफा मुनिहाल सेनार सर्च ऑपरेशन जारी पुणी कोरोना टेंशन भुवनेश्वर एक घरोई शिक्षानुष्ठान एक्सआईएमबी 45 कोरोना पॉजिटिव चिन्हट होती आक्रांत और चिन्हट पर एक्सआईएम को सिल करी बीएमसी कैंपस भितर को प्रवेश को संपूर्ण बारण कैंपस लोक बाहर को न आसवाक परामर्श दीजिए समस्त आक्रांत ट्रावेल हिस्ट्री ट्राक अधिकांश पॉजिटिव बाहर राज्य आसंता मुख्यमंत्री करेंगे कोविड समीक्षा पुणी थे सरपंच वार्ड मेंबर आशाकर्मी को मिल दायित्व बाहर राज्य लोकों पर नजर रखे अंगनवाड़ी कर्मी गांव कोविड परिचालना कमिटी को पुणी सक्रिय करा मल व्यावसायिक प्रतिष्ठान उपर नजर रखे डीजी कोविड स्थिति देखि लॉकडाउन उपर निष्पत्ति एसआरसी प्रदीप जेना तेज संपर्कित अधिक सूचना पे आम सहित फोन लाइन रे जोड़ी होती आम प्रतिनिधि प्रदीप तो जोड़ी होती प्रदीप तो जानवाक चाहवा जे वास्तविक भाव में एक्सआईएमबी रे जो माने पॉजिटिव चिन्हट होती से माने केउठु संक्रमित होती कहा संस्पर्श रे आसी थिले एने किछि ताजा सूचना आसुछि कि निश्चित भाव चिन्हय अपन जो कथा कहले एक्सआईएमबी रु 45 जन पॉजिटिव चिन्हट हो संक्रमित चिन्हट हो कि समय आगु स्वतंत्र रिलीफ कमिशनर जे रही प्रदीप जेना से सूचना देखते किंतु क्योंकि संक्रमित हेले क्या संस्पर्श से क्यों संक्रमित रोगी संस्पर्श आसिक संक्रमित हेले से नहीं कौन वर्तमान सुधा स्पष्ट सूचना मिल पारे ना कि जो जो मानक संस्पर्श आसी कंटाक्ट चेसींग बर्तमान चली जेहेतु जो एक्सआईएमबी जो अनेक जो अध्यापक रही छात्र छात्री रही से इनट्यूट अन्य स्टाफ रही टेस्टिंग बर्तमान आरंभ हो जाए तेणु किपर भाव से जो मैंने भी संक्रमित होती जो मैंने संक्रमित संस्पर्श से आसी जमी आउ का संस्पर्श न आसतु कंटाक्ट चेसिंग केल्दी करपर बर्तमान सरकार गुरुत्व दूसरी और विशेष भाव में जहाँ कही एसआरसी जहाँ कही पुणी थे जो आम गत वर्ष जो मार्च मसने स्थित देखी मार्च एप्रिल मे जून विभिन्न समय सरकार विभिन्न पदक्षेप मान नहीं तेज बर्तमान आज जहाँ एसआरसी सूचना देखते जो बैठक बसी मुख्य शासन सचिव अध्यक्षत जो कि जे रही अतिरिक्त शासन सचिव स्वास्थ्य विभाग डीएमईटी रिलीफ स्वतंत्र रिलीफ कमिशनर एवं किसी जिलार जिलापाल जोग देते अति गुरुत्वपूर्ण बैठक थी जहां से निष्पत्ति नि सरपंच वार्ड मेंबर आशाकर्मी और अंगनवाड़ी मानक पुणी थे दायित्व दिजो गाँ बाहर क्यों लोक मैंने आसुंच आसिले से किपर भाव क्वारंटाइन रोचे कि नहीं सामाजिक दूरता अवलंबन करी से लक्षण देखा टेस्ट करा कौन व्यवस्था कर सब सरपंच वार्ड मेंबर आशाकर्मी और अंगनवाड़ी मैंने दायित्व रही है और
ତାପରେ ପରେ ଆମେ ଯଦି ଦେଖିବା ଗାଁରେ କୋଭିଡ ପରିଚାଳନାକୁ ନେଇ ପୁଣି ଥରେ କିପରି ଭାବେ ସକ୍ରିୟତା ବୃଦ୍ଧି ପାଇବ ଏବଂ ତାକୁ କିପରି ଭାବେ ତତ୍ପରତା ସହିତ କଣ୍ଟ୍ରୋଲ କରାଯାଇପାରିବ, କାରଣ ଆମେ ଏଇ କିଛି ଦିନ ହେବ ଦେଖୁଛନ୍ତି ଯେ ବିଶେଷ ଭାବରେ ଯୋଉ କଟକ ଏବଂ ଭୁବନେଶ୍ୱରରେ ବିଶେଷ ଭାବରେ ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲାରେ ଅଧିକ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖିକି କିପରି ଭାବେ ଏଇ କେବଳ କଟକ ଏବଂ ଭୁବନେଶ୍ୱରରେ ଯଦିଓ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଆସୁଛି ବା ସଂକ୍ରମିତ ପଜିଟିଭ ଚିହ୍ନଟ ହେଉଛନ୍ତି, ଏଥିପାଇଁ କ'ଣ ବାସ୍ତବିକ ଭାବରେ ଯେଉଁ ବା ଯେଉଁ ଟେଷ୍ଟିଂ କରାଯାଉଛି ଟେଷ୍ଟିଂ ଫଳରେ ଏଠାରେ ଜଣାପଡ଼ୁଛି ନା ବାସ୍ତବିକ କେବଳ କଟକ ଏବଂ ଭୁବନେଶ୍ୱରରେ କେବଳ ସଂକ୍ରମିତ ହେଉଛନ୍ତି ଆଉ ଅନ୍ୟ ଅଞ୍ଚଳ ଗୁଡ଼ିକରେ ଦେଖିବା ଯଦି ସେମିତି କିଛି ବର୍ତ୍ତମାନ ସଂକ୍ରମଣ ବା ସଂକ୍ରମିତ ହୋଇନାହାନ୍ତି କେହି? ନିଶ୍ଚିତ ଭାବରେ ବିଭିନ୍ନ ଅଞ୍ଚଳରେ ସଂକ୍ରମିତ ରହିଛନ୍ତି, କିନ୍ତୁ କଟକ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା ଏଇ ଦୁଇଟି ଜିଲ୍ଲାରେ ସର୍ବାଧିକ ସଂକ୍ରମିତ ରହିଛନ୍ତି। ଆମେ ଆକ୍ଟିଭ କେସ୍ କଥା ଯଦି ଦେଖିବା ବର୍ତ୍ତମାନ ଆମ ରାଜ୍ୟରେ 867 ଆକ୍ଟିଭ କେସ୍ ରହିଥିବା ବେଳେ କେବଳ କଟକ ଜିଲ୍ଲାରେ 134 ରହିଛନ୍ତି ଏବଂ ତା ସହିତ ଖୋର୍ଦ୍ଧା ଜିଲ୍ଲାରେ 105 ରହିଛନ୍ତି ଏବଂ ସେପଟେ ତା ତଳକୁ ରହିଛି ମୟୂରଭଞ୍ଜ ଜିଲ୍ଲା 82 ରହିଛି। କିନ୍ତୁ ବିଶେଷ ଭାବରେ ଯେହେତୁ କଟକ ଭୁବନେଶ୍ୱରରେ ଗମନାଗମନର ଯୋଉ ତୀର୍ଥସ୍ଥଳୀ କୁହାଯାଏ ଏଇ ଜାଗାକୁ, କାରଣ ଏଇ ଜାଗାକୁ ବାହାର ରାଜ୍ୟରୁ ବସ୍ ଆସିଥାଏ, ଟ୍ରେନ୍ ମଧ୍ୟ ଅନେକ ସଂଖ୍ୟାରେ ଆସିଥାଏ, ତାପରେ ଏୟାରପୋର୍ଟ ମଧ୍ୟ ରହିଛି, ଆନ୍ତର୍ଜାତିକ ବିମାନ ଚାଲୁଛି, ତା ସହିତ ବିଭିନ୍ନ ରାଜ୍ୟରୁ ମଧ୍ୟ ବିମାନ ମାନ। ନିଶ୍ଚିତ ଭାବରେ ପ୍ରଦୀପ୍ତ, ବର୍ତ୍ତମାନ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଯଦି ଦେଖିବା ପୂର୍ବରୁ ଲକଡାଉନ ସଟଡାଉନ ରହିଥିଲା କିନ୍ତୁ ବର୍ତ୍ତମାନ ସବୁ କିଛି ସ୍ୱାଭାବିକ ହୋଇଛି, କିନ୍ତୁ ୟା ଭିତରେ ନିଜର ଦାୟିତ୍ୱ ନିଜର ନିଜକୁ ନେବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ, ପୁଣି ଥରେ 100 ପାର କରିଛି ଦୈନିକ ପଜିଟିଭ କେସ୍। ଗତ 24 ଘଣ୍ଟାରେ ସାରା ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 146 ଆକ୍ରାନ୍ତ, ଏମାନଙ୍କ ଭିତରେ କ୍ୱାରେଣ୍ଟିନ୍ରୁ 87 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 69। 19 ଜିଲ୍ଲାରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 35, କଟକରୁ 25, ମୟୂରଭଞ୍ଜ 13, ନୂଆପଡ଼ା ଓ ସୁନ୍ଦରଗଡ଼ରୁ 12 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାକି ସବୁ ଜିଲ୍ଲାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 10 ଭିତରେ ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 338,963 ପହଞ୍ଚିଛି, ସୁସ୍ଥ ହୋଇଛନ୍ତି 336,124 ଜଣ। ଏବେ ରାଜ୍ୟରେ 867 କୋଭିଡ୍ ଆକ୍ଟିଭ କେସ୍ ରହିଛି। ଅନ୍ୟପଟେ ରାଜ୍ୟକୁ ଆସନ୍ତାକାଲି ଆସିବ ଆଉ 370,720 କୋଭିସିଲ୍ଡ ଟିକା। ଶନିବାର ସୁଦ୍ଧା 17,84,839 ଜଣଙ୍କୁ ଟିକା ଦିଆଯାଇଛି, ଏଥିରୁ 9,29,075 ବରିଷ୍ଠ ନାଗରିକ ଅଛନ୍ତି, 20% ବରିଷ୍ଠ ନାଗରିକଙ୍କୁ ଦିଆଯାଇଛି। ରାଜ୍ୟରେ କୋଭିସିଲ୍ଡ କମ୍ ରହିଥିବା ବେଳେ କୋଭ୍ୟାକ୍ସିନ୍ ପ୍ରଚୁର ରହିଛି। ଏବେଠାରୁ ପୁଣି କୋଭିଡ୍ ନିୟମ କଡ଼ାକଡ଼ି କରିବାକୁ ସରକାରୀ ନିର୍ଦ୍ଦେଶ ଆସିଛି, ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେହିପରି ଡିଏମଇଟି ସିବିକେ ମହାନ୍ତି କହିଛନ୍ତି କରୋନା ଅନୁଭୂତି ଅନୁସାରେ ଆମକୁ ସତର୍କ ରହିବାକୁ ପଡିବ। ଆପଣ ଦେଖନ୍ତୁ ବିଗତ ଗୋଟିଏ ବର୍ଷର ଯାହା ବି ଆମେ ଅନୁଭୂତି ଜ୍ଞାନ ଅର୍ଜନ କରିଛୁ ସେ ଅନୁସାରେ ଆମେ ଯେତେବେଳେ ଆହୁରି ବହୁତ ପରିମାଣରେ ଯେତେବେଳେ କୋଭିଡ଼ ଏଠି ଦେଖାଯାଉଥିଲା ତାକୁ ମୁକାବିଲା କରିପାରିଛୁ। ଆମର ସେହି ପ୍ରସ୍ତୁତି ବି ଏପର୍ଯ୍ୟନ୍ତ ଜାରି ରହିଛି, ତେଣୁ ମୁଁ ଭାବୁଛି ଯେ ତାକୁ ପୁଣି ଆକ୍ଟିଭେଟ୍ କରିକି ଆମେ ଆବଶ୍ୟକତା ଅନୁସାରେ କିଛି ପରିମାଣରେ ଆପଣ ଯଦି କହିବେ କମି ଯେତେବେଳେ ନମ୍ବରଟା କମିଗଲା ସବୁ କମିଗଲା ଆମେ କିଛି ପରିମାଣ, କିନ୍ତୁ ତା ଅର୍ଥ ନୁହଁ ଯେ ପ୍ରସ୍ତୁତି ବନ୍ଦ କରିଦିଆଯାଇଛି, ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ଭବିଷ୍ୟତରେ କିଛି ଦିନ ପାଇଁ କି ରହିବ ଏବଂ ତାକୁ ହିଁ ପୁଞ୍ଜି କରିକି ଆମେମାନେ ଯଦି ଭବିଷ୍ୟତରେ କିଛି ମାନେ ଅଧିକା ପରିମାଣରେ ଆସନ୍ତି ତାକୁ ମୁକାବିଲା କରିବୁ ନିଶ୍ଚୟ। ଦେଶରେ ପୁଣି ଚିନ୍ତା ବଢ଼ାଉଛି କରୋନା, ଗୋଟିଏ ଦିନରେ 47,000 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, କେବଳ ମହାରାଷ୍ଟ୍ରରେ 24 ଘଣ୍ଟାରେ 30,000ରୁ ଅଧିକ କେସ୍ ସାମ୍ନାକୁ ଆସିଛି, ଯାହାକି ରାଜ୍ୟରେ ଗୋଟିଏ ଦିନରେ ଚିହ୍ନଟ ହୋଇଥିବା ସର୍ବାଧିକ ପଜିଟିଭ। ସେପଟେ ପଞ୍ଜାବରେ 2,669 ପଜିଟିଭ ଓ 84 ଜୀବନ ନେଇଛି ଭାଇରସ, କର୍ଣ୍ଣାଟକରେ 1,715, ଗୁଜରାଟରେ 1,580, ମଧ୍ୟପ୍ରଦେଶରେ 1,322 ଓ ଦିଲ୍ଲୀରେ 813 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟକୁ ଆସନ୍ତାକାଲି ଆସିବ ଆଉ 370,720 ଡୋଜ୍ କୋଭିସିଲ୍ଡ ଟିକା, ଶନିବାର ସୁଦ୍ଧା 17,84,839 ଜଣଙ୍କୁ ଟିକା ଦିଆଯାଇଛି, ଏଥିରୁ 9,29,075 ବରିଷ୍ଠ ନାଗରିକ ଅଛନ୍ତି, 20% ବରିଷ୍ଠ ନାଗରିକଙ୍କୁ ଟିକା ଦିଆସରିଛି।
କୋଣାର୍କ ମନ୍ଦିର ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କୋଣାର୍କର କଳା ଭାସ୍କର୍ଯ୍ୟର ପରିଦର୍ଶନ କରିଥିଲେ ରାଷ୍ଟ୍ରପତି। ଏହି ସମୟରେ ରାଷ୍ଟ୍ରପତିଙ୍କ ସହ ଭାରତର ପ୍ରଥମ ମହିଳା ସବିତା କୋବିନ୍ଦ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ଅପରାହ୍ନ 4:15ରେ ରାଷ୍ଟ୍ରପତି କୋଣାର୍କରୁ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରାୟ 40 ମିନିଟ୍ ଧରି ରାଷ୍ଟ୍ରପତି ଦମ୍ପତି ଶ୍ରୀମନ୍ଦିର ମଧ୍ୟରେ ରହିଥିଲେ। ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବା ପରେ ମା ମହାଲକ୍ଷ୍ମୀ ଓ ବିମଳାଙ୍କୁ ପୂଜାର୍ଚ୍ଚନା କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି କୋବିନ୍ଦଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାଥିରେ ରହିଥିଲେ। ସକାଳ 8:30ରେ ରାଜଭବନରୁ ବାହାରି ବିମାନ ବନ୍ଦରରେ ଯାଇଥିଲେ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ତାଳବଣିଆ ହେଲିପ୍ୟାଡ୍ର ପ୍ରାୟ 8:45ରେ ପହଞ୍ଚିଥିଲେ। ତାଳବଣିଆ ହେଲିପ୍ୟାଡ୍ରୁ କାର୍ ଯୋଗେ କଡ଼ା ସୁରକ୍ଷା ଭିତରେ ଭିଆଇପି ରୋଡ୍ ଓ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଯାଇଥିଲେ ରାଷ୍ଟ୍ରପତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ସିଂହଦ୍ୱାର ନିକଟରେ ସ୍ୱାଗତ କରାଯାଇଥିଲା। ଏହି ସମୟରେ ପାଳିଆ ସେବକ, ମନ୍ଦିର କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କ ସମେତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ସିଂହଦ୍ୱାର ନିକଟରେ ଗଜପତି ମହାରାଜ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିର ପ୍ରକଳ୍ପ ବିକାଶ ପାଇଁ ରାଷ୍ଟ୍ରପତିଙ୍କ ସମର୍ପଣ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମର୍ପଣ ନିଧିକୁ 1,00,000 ଟଙ୍କା ପ୍ରଦାନ କରିଛନ୍ତି। ଏନେଇ ରାଷ୍ଟ୍ରପତିଙ୍କ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଏକ ଚେକ୍ ପ୍ରଦାନ କରାଯାଇଥିଲା। ଏହି ସମୟରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ବି ଅଚଳ ବିଧାନସଭା ଗୃହରେ ପୁଣି ବିରୋଧୀଙ୍କ ହୋହାଲା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିରୋଧୀ ହଟ୍ଟଗୋଳ କରିଛନ୍ତି। ବିଧାନସଭା ପ୍ରଶ୍ନକାଳରେ ବିଜେପି ପୋଷ୍ଟର ଧରି ଗୃହ ମଧ୍ୟକୁ ଆସି ହୋହାଲା କରିଛି। ମାହାଙ୍ଗା ମର୍ଡର ଘଟଣାରେ 13 ନମ୍ବର ଅଭିଯୁକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରିଛି ବିଜେପି, ଯାହାକୁ ନେଇ ହଙ୍ଗାମା ହେବାରୁ ଗୃହକୁ ଅପରାହ୍ନ 4:00 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଘର ଭିତରୁ ମହିଳାଙ୍କ ଅର୍ଦ୍ଧନଗ୍ନ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଜାମବାହାଳି ଗାଁରେ ଅଭାବନୀୟ ଘଟଣା। ଗାଁର ଲୋକନାଥ ହେମ୍ବ୍ରମଙ୍କ ପତ୍ନୀ ବାସନ୍ତୀଙ୍କ ଅର୍ଦ୍ଧନଗ୍ନ ମୃତଦେହ ତାଙ୍କ ଶୋଇବା ଘରୁ ଉଦ୍ଧାର କରାଯାଇଛି। ଲୋକନାଥ ଦାଦନ ଶ୍ରମିକ ଭାବେ ବାହାରେ ରହୁଛନ୍ତି। ଆଜି ସକାଳୁ ବୋହୂ ନ ଉଠିବାରୁ ଶାଶୁ ଦୁଲି ହେମ୍ବ୍ରମ ବୋହୂକୁ ଡାକିବାକୁ ଯାଇଥିବା ବେଳେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ବାପଘର ଲୋକ ପହଞ୍ଚି ହତ୍ୟା ଅଭିଯୋଗ ଆଣିଛନ୍ତି। ଏନେଇ ଘସିପୁରା ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବନ୍ଧା ପଡ଼ିଛି ଶବ। ଭୁବନେଶ୍ୱରସ୍ଥିତ ଉତ୍କଳ ମେଡିକାଲ ହସ୍ପିଟାଲରେ 3 ଦିନ ହେଲାଣି ବନ୍ଧା ପଡ଼ିଛି ଶବ। 2,00,000 ଟଙ୍କା ପାଇଁ ଶବ ପଡ଼ିରହିଛି। କଳ୍ପନା ସାହୁ କ୍ୟାନ୍ସର ପାଇଁ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ମୃତ୍ୟୁ ହେବା ପରେ ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷ ଟଙ୍କା ଦାବି କରୁଛନ୍ତି। ଟଙ୍କା ନଦେଲେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର ନ କରିବାକୁ ରୋକଠୋକ୍ କହିଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ। ସମ୍ବଲପୁର ହୀରାକୁଦରୁ ଚିକିତ୍ସା ହେବା ପାଇଁ ଆସିଥିଲେ ବୁର୍ଲା ମହାନଦୀ ବ୍ରିଜ୍ ତଳୁ ଅଜଣା ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ମୃତ ଯୁବକଙ୍କ ବୟସ 25-30 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ଯୁବକ ଜଣକ ପୋଲ ଉପରୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବକର ଶରୀରର ଏକାଧିକ ସ୍ଥାନରେ କ୍ଷତ ହୋଇ ରକ୍ତସ୍ରାବ ହୋଇଥିବା ଦେଖିବାକୁ ମିଳିଛି। ତେବେ ବୁର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରୁ 152 ଗ୍ରାମର ବ୍ରାଉନ୍ ସୁଗାର ଜବତ। ଚୋରାରେ ବ୍ରାଉନ୍ ସୁଗାର ବେପାର ଚାଲିଥିବା ନେଇ ଖବର ପାଇ ଚଢ଼ାଉ କରିଥିଲା
केन्द्रांचल गुइंदा विभाग बाइक रे दुई जण व्यक्ति ब्राउन सुगार नै जाउथिले सेमानंकु काबू करी गाड़ी जांच करिवारु 152 ग्राम रो ब्राउन सुगार जब्त करिछि वन विभाग एहा सह घटना रे दुई जण गिरफ होइछंती गिरफ व्यक्ति हेले नयानंद तेड़ीर हरमन दास और चरंपा बराल पोखरी अंचल राजेन्द्र षडंगी जबत ब्राउन सुगार आनुमानिक मूल्य 15 लाख टंका हेबो। आमे ये गोटे मास हला भद्रक उपरे टिके रखिछु टार्गेट एंड बालेश्वर उपरे टार्गेट होइछु किंतु आज आम चरंपा रोड रे पेट्रोलिंग कथा समय गोटे बाइक अटके जो व्यक्ति को अटकलु और 152 ग्राम ब्राउन सुगार जबत कर जार अनुमान मूल्य 15 लाख टकर अधिक हम आ गिरफ कर फरार कर। भद्रक जिला बासुदेवपुर बजारु दिन दुई प्रहर रे 2 लाख टंका लूट दुर्बृत्त को काबू करी थाना रे जिमा देले स्थानीय लोके तेंतुलिया 8 नंबर वार्ड रो अभिमन्यु मलिक बासुदेवपुर स्टेट बैंक रु 2 लाख टंका उठाई साइकिल रे घर को फेरुथिले। बासुदेवपुर बजार रे परिबा किणबा पई साइकिल रखी परिबा दर बुझुथिबा समय रे हठात जणे दुर्बृत्त बैग रे थिबा टंका को नै दौड़ी पळाइथिले। एही समय रे अभिमन्यु चित्कार करिवारु स्थानीय लोक गुडाई गुडाई दुर्बृत्त को काबू करी बासुदेवपुर थाना रे जिमा देथिले। लुटेरा जणक गंजाम जिला आस्का अंचल रो पी महेश बोली जणा पडिछि। लिभुनी जंगल निया डाकबाजी जंत्र द्वारा जंगल सुरक्षा उपरे पाठ पढ़ाउथिले मध्य लोके सचेतन हेबा बदलरे जंगल रे निया लगाउथिबा देखिबाक मिलुछि। आज एपरि दृश्य देखिबाक मिलिछि नवरंगपुर जिला डाबुगा बनांचल अधीनस्थ पीपलगुडा जंगल रे किछि दुर्बृत्त जंगल रे निया लगाई दिछन्ति। नियार प्रकोप एते थिला जे आखपाख अंचल रे व्यापी जाइथिला। नियाकु नै जंगल निकटस्थ पाखापाखी 15 खंड गाँव ग्रामवासी भयभीत अवस्था रे रहिछन्ति। पारिवारिक कलहर करुण परिणति पुअर टांगिया चोटे बापा मृत माँ गुरुतर अनुगुल जिला जरपड़ा थाना दुर्गापुर गाँव में अभावनीय घटना मृतक बालकृष्ण चंद्र बेहरा और गुरुतर पत्नी रुक्मणी बेहरा बोली जमापड़ रुक्मणी को चिकित्सा पाई मेडिकल रे भर्ती करा जाई छी। सूचना अनुसार आज सका पुओ नाथ बेहरा और बापा माँ मधे झगड़ा होता बेले से उत्क्षिप्त हो पुओ नाथ एक टांगिया बापा को आक्रमण कर एवं घटनास्थल ही बापा मृत्यु होता बेले माँ गुरुतर आहत अवस्था मेडिकल रे भर्ती होती। खबर पाई जरपड़ा पुलिस घटनास्थल में पहुंची छानबीन आरंभ कर। राउरकेलार पुणि पल्सर लुटेरा आतंक झिरीपाणी थानार जगदा ओराम पेट्रोल पंप्रु दुर्बृत्त मैंने बंधुक मुनरे लुटी ने लक्षाधिक टंका। रविवार विलंबित राति में पेट्रोल पंप बंद होगा समय पल्सर और अन्य एक स्कूटी में 5 जन दुर्बृत्त पेट्रोल पंप मैनेजर को पिस्तल भुजाली देखा लुटी नहीं पाखापाखि 1 लाख टंका। घटनास्थल में झिरीपाणी पुलिस पहुंची तदंत आरंभ कर। ऑटो को जाली देले निशासक्त युवक बालेश्वर जिला खैरा थाना अधीन गंडीबेड़ गाँव रमाकांत रावल ऑटो को जाली देखते गंडीबेड़ बजार निकट में रंगमहल यात्रा पार्टी गत काली प्रथम राति यात्रा परिवेषण करुथिला। रमाकांत रावल और पुआ दीपक रावल यात्रा कमिटी मेंबर रही राति 12 समय गंडीबेड़ गाँव पुपुन जेना नामक जड़े व्यक्ति निशासक्त अवस्था यात्रा पेंडाल पाखक जा टिकेट को केन्द्र कर दीपक का सांगरे बचसा करिथिला। एथरे पुपुन उत्यक्त होई रमाकांत को घर गेट डेई तांको बाड़ी थिबा ऑटो रे पेट्रोल ढाली निया लगाई दिथिला। परे खैरा पुलिस को खबर देथिले घटनास्थल रे पहुंची पुलिस ऑटो जाई थिबा युवक को गिरफ करी अधिक तदंत चलाइछि। जम्मू और काश्मीर सोपियान रे एनकाउंटर मिलित ऑपरेशन रे 4 आतंकवादी सफा गत काली राति प्राय 2 रु भारतीय सेना आरंभ करिथिला अभियान आतंकी लुटि खबर मिलवा पर आरंभ होता ऑपरेशन। जम्मू काश्मीर और पुलिस और सीआरपीएफ पक्षर यह अभियान में सामिल होते तेज भारतीय सेनार जे जवान आहत होती रविवार आतंकवादी और सेना मध्य गुड़ विनिमय होता। जाजपुर टाउन थाना अधीनस्थ बलभीघाट छक निकट में दुई गोष्ठी मध्य संघर्ष हो 4 गुरुतर गत काली विलंबित राति में सान बजार और नाउरिया साही मध्य गोष्ठी संघर्ष घटीला फल किसी लोक बलभीघाट निकट में 10 ऊर्ध दुकान को भंगाराजुआ करने पाखे किसी घर को भंगाराजुआ कर तेज घटनास्थल में 1 प्लाटून पुलिस फोर्स मुतयन कर। दुकान फोकान भांगी भांगी पकईंट घर
ଇଟା ପତ୍ର ସେ ଲୋକ ରହିଛନ୍ତି ଉପରେ ଇଟା ପତ୍ର ଫୋପଡ଼ା ହେଇ ସିଏ ଡରିକି ରହିଛନ୍ତି ଆଉ ଦୋକାନ ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି ଥର ପତ୍ରରେ ଲୋକ ହଙ୍କିଆ ପାଖାପାଖି 150 ପାଖାପାଖି 200 ପାଖେ ବି ହେବେ ଆଉ ଇଟା ପଥର ସବୁ ଛେଚା ହେଇଛି ସେ ଫାଇବର ଯେଉଁ ଇଏ ଗୁଡ଼ାକୁ ଷ୍ଟମ୍ପ ଫମ୍ପରେ ଖେଚା ହେଇକି ପୁରା ଇଏ ହେଇଛି କଣା ଫଣା ହେଇଯାଇଛି ଛୋଟିଆ କଥାକୁ ନେଇକି ଏସବୁ ଜିନିଷ ହେଇଛି ଆଉ ସେମାନଙ୍କର ଦୁଇ ସାହି ନାଉରିଆ ସାହି ସାନ ବଜାର ଭିତରେ ଏଇଟା ଗଣ୍ଡଗୋଳ ହେଇଛି ସେଇଟା ତାଙ୍କର ଭୁଲ ଭାଙ୍ଗିବାର ଦୋକାନ ଗୁଡ଼ା ଭାଙ୍ଗିବାର ନଥିଲା ଯଦି ନିଜ ଭିତରେ ମାଡ଼ ଫୌଦାରୀ ହୋଇଥିଲା ସେଇଟା ବୁଝାମଣା ହେବାର ଥିଲା ତା ପରଦିନ ଆଉ ସେମାନେ ଆସିକି ଭାଙ୍ଗିଦେଲେ ଦୋକାନ ଗୁଡ଼ା ସବୁ 8-10 ଦୋକାନ 10-12 ଦୋକାନ ଭଙ୍ଗା ହେଇଛି କାଚ ବୋଟଲ ଟେକା ପଥର ମାଡ଼ ହେଇଛି ତା ଦେହରେ 4 ଏସ୍ସିବି ମେଡ଼ିକାଲ ଇଞ୍ଜୋର୍ଡ ହେଇକି ଯାଇଛନ୍ତି ମୁଣ୍ଡ ଫାଟି ଯାଇଛି ଗୁରୁତର ଅବସ୍ଥାରେ ଅଛନ୍ତି ଆଉ ଗୋଟେ ମୋଟରସାଇକେଲ ଭାଙ୍ଗି ଦେଇଛନ୍ତି ପିଟିକି ଇସ୍ୟୁ ଯାହା ବି ହେଇଥାଉ ସେଇଟା ଆମର ସମାଧାନ ହେବାର ଥିଲା ତା ପରଦିନ ବାଲିଗୁଡ଼ା ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ଜଳୁଛି ନିଆଁ ସେହି ନିଆଁ ଏବେ ଘରମୁହାଁ ବ୍ୟାପୁଥିବା ଦେଖିବାକୁ ମିଳିଛି ନିଆଁକୁ ଦେଖି ଗୁଳିମରା ପଦା ବାସିନ୍ଦା ଭୟଭୀତ ହୋଇ ଘରୁ ପଦାକୁ ଚାଲି ଆସିଥିଲେ ତେବେ ଖବର ଦେବା ପୂର୍ବରୁ ବନ ବିଭାଗ କର୍ମଚାରୀ ଜଙ୍ଗଲରେ ପହଞ୍ଚି ନିଆଁକୁ ଆୟତ କରିଛନ୍ତି ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ମୂଲ୍ୟବାନ ବୃକ୍ଷ ନଷ୍ଟ ହେବା ସହ ଜୀବଜନ୍ତୁ ଘରମୟା ହେଉଛନ୍ତି ସେପଟେ ବନ ବିଭାଗର ଟିମ୍ ଦିନରାତି ପରିଶ୍ରମ କରି ନିଆଁକୁ ଆୟତ କରିଥିବା କହିଛନ୍ତି ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଅନ୍ୟପକ୍ଷରେ ଜଙ୍ଗଲରେ ନିଆଁ ଲଗାଇବା ଏକ ଅପରାଧ ହୋଇଥିବା ବେଳେ ଏହାକୁ ଏଥିରୁ ନିବୃତ୍ତ ରହିବା ପାଇଁ କହିଛନ୍ତି ବାଲିଗୁଡ଼ା ଡିଏଫ୍ଓ ବାର ନମ୍ବର ୱାର୍ଡ଼ରେ ପାହାଡ଼ ଉପରେ ନିଆଁ ଲାଗିଥିଲା ବହୁତ ଜୋରରେ ନିଆଁ ଲାଗିଥିଲା ଯେହେତୁ ଜନବସତି ବହୁତ ବହୁତ ଭୟଭୀତ ହୋଇଯାଇଥିଲୁ ନିଆଁ ପୁରା ଘରମୁହାଁ ହୋଇଯାଇଥିଲା କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଜଣାଇବା ପୂର୍ବରୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ନିଆଁକୁ ଆୟତ କରିଥିଲେ ବହୁତ ଭଲ ଭାବରେ ଆସି ଆମେ ବି ହେଲ୍ପ କରୁଛୁ ଆମର ସୁନାବାଙ୍ଗା ସାହି ସୁନାବାଙ୍ଗା ଗୁଳିମରା ମଝିରେ ନିଆଁ ଲାଗିଥିଲା ଗୁଳିମରା ଆଡ଼ୁ ନିଆଁ ଆସି ଆସି ଆମ ଘର ପାଖାପାଖି ହୋଇଯାଇଥିଲା ଆମର ସବୁ ଛୋଟ ପିଲାମାନେ ଅଛନ୍ତି ଆମେ ବହୁତ ଭୟରେ ଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଆସିକି ନିଆଁ ଲିଭେଇଲେ ତାପରେ ତାଙ୍କମାନଙ୍କୁ ଧନ୍ୟବାଦ ତାଙ୍କେ ଯେଉଁ ରାତିରେ ଯେଉଁ ଆସିକି ଯେଉଁ ନିଆଁ ଲିଭେଇକି ଗଲେ ଲୋକମାନେ ଯେଉଁ ନିଆଁ ଲଗାଉଛନ୍ତି ସେମାନଙ୍କୁ ଅନୁରୋଧ କରୁଛୁ ଆମେ ଯେ ତାଙ୍କେ ନିଆଁ ନ ଲଗାନ୍ତୁ ଲଗେଇଲେ ଛୋଟ ଛୋଟ ଛୁଆମାନେ ଅଛନ୍ତି ଜୀବଜନ୍ତୁ ଅଛନ୍ତି ଘରେ ପଶି ଯାଉଛନ୍ତି ଆମେ ବହୁତ ଭୟରେ ରହୁଛୁ ଦେଖନ୍ତୁ ଏବେ ଯେଉଁ 2011 ଫାୟାର ସିଜନରେ ନିଆଁ ଟିକେ ବଢ଼ିଛି ତ ମେନଲି ସେମାନେ ଯେଉଁ ମଜା ପାଇଁ ଲଗାଉଛନ୍ତି ଖାଲି ଯେଉଁ ନିଆଁ ଲଗାଉଛନ୍ତି ସେଥିଲାଗି ମାନେ 3-4 ଟାଇମ୍ ବଢ଼ିଛି ନିଆଁଟା ତ ଏଇଟା ଗୋଟେ ମାନେ ମିଡ଼ିଆ ତରଫରୁ ମୁଁ ଅନୁରୋଧ କରିବି ଲୋକମାନଙ୍କୁ କି ନିଆଁ ଲଗାଇବେନି ଆଉ ଯେତେବେଳେ ନିଆଁ ଦେଖିଲେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମ କରିବେ ତାଙ୍କୁ ହାତରେ ଜଏନ୍ କରିବେ ଜଏନ୍ କରିକି ଲିଭାଇବାକୁ ସହଯୋଗ କରିବେ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟକୁ ଫେରିବ ସୁନ୍ଦରୀ ତାକୁ ନେବା ପାଇଁ ସେଠାରୁ ଏକ 6 ଟିମ୍ ଆସିଛନ୍ତି ଟିମ୍ରେ ଜଣେ ଏସ୍ସିଏଫ୍ ଓ ଡାକ୍ତର ଅଛନ୍ତି ଏହି ଟିମ୍ ସୁନ୍ଦରୀର ବ୍ୟବହାର ଚାଲିଚଳନ ଓ ସ୍ୱାସ୍ଥ୍ୟ ସମୀକ୍ଷା କରିବେ ତେବେ ସୁନ୍ଦରୀ କେବେ ଫେରିବ ତାହା 3-4 ସମୀକ୍ଷା ପରେ ଟିମ୍ ଜଣାଇବ ସୁନ୍ଦରୀକୁ ରଖିବା ଲାଗି କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ବଡ଼ ଜନ୍ତା ରଖାଯାଇଛି ତା ଭିତରୁ ଘାସଖିଆ ଜନ୍ତୁ ଛଡ଼ାଯାଇ ପୁଣି ଥରେ ସୁନ୍ଦରୀର ସ୍ୱାଭାବିକ ଚରିତ୍ର ଫେରାଇ ଆଣିବାକୁ ପ୍ରଚେଷ୍ଟା କରାଯିବ ତେବେ ସୁନ୍ଦରୀକୁ ଆଣିବା ଯେତିକି ବାଧା ଥିଲା ସେତିକି ଶିକ୍ଷା ମଧ୍ୟ ଥିଲା ବୋଲି ପିସିସିଏଫ୍ ଶଶିପାଲ କହିଛନ୍ତି ତେବେ ପ୍ରକଳ୍ପ ବିଫଳ ହୋଇନାହିଁ ଏନ୍ଟିସିଏ ନିୟମାବଳୀ ଆଧାରରେ ପ୍ରକଳ୍ପ ପୁଣି ଆରମ୍ଭ ହେବ ବୋଲି ସେ କହିଛନ୍ତି ବ୍ୟାଘ୍ର ବଂଶବୃଦ୍ଧି ପାଇଁ କାହ୍ନା ଅଭୟାରଣ୍ୟରୁ ବାଘ ଓ ବାଘୁଣୀ ସୁନ୍ଦରୀକୁ ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଥିଲା ମାତ୍ର ବାଘର ମୃତ୍ୟୁ ଘଟିଥିବା ବେଳେ ବାଘୁଣୀ କୋର୍ ଏରିଆକୁ ଯାଇନଥିଲା ଅଭୟାରଣ୍ୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୁରି ବୁଲୁଥିଲା ସମୟ ସରିଛି ବୁଲେଟିନ୍କୁ ଏଠି ରଖୁଛୁ ନମସ୍କାର